ଡରିଲା କଳିଙ୍ଗ ଷ୍ଟାଡିୟମରେ ଚାଲିଥିବା ଏସିଆନ୍ ଗେମ୍ ପାଇଁ ଆର୍ଟିଷ୍ଟିକ୍ ଜିମ୍ନାଷ୍ଟିକ୍ର ଚୟନ ଶିବିର। ଦେଶର ବିଭିନ୍ନ ସ୍ଥାନରୁ 41 ଜଣ କ୍ରୀଡ଼ାବିତ୍ ଅଂଶଗ୍ରହଣ କରିବା ସହ ଜିମ୍ନାଷ୍ଟିକ୍ରେ ଦମଦାର ପ୍ରଦର୍ଶନ କରିଛନ୍ତି। ବିଚାରକଙ୍କ ରିପୋର୍ଟ ଅନୁଯାୟୀ ଏହି ଆର୍ଟିଷ୍ଟିକ୍ ଜିମ୍ନାଷ୍ଟିକ୍ର ପୁରୁଷ ବିଭାଗରେ ଦମଦାର ପ୍ରଦର୍ଶନ ସହିତ ଏସିଆନ୍ ଗେମ୍ ପାଇଁ ସ୍ଥାନ ପାଇଛନ୍ତି ଦୁଇ ଓଡ଼ିଆ ଖେଳାଳି ରାକେଶ ପାତ୍ର ଏବଂ ତପନ ମହାନ୍ତି। ଏହି ବିଭାଗରେ ହରିୟାଣାର ଯୋଗେଶ୍ୱର ସିଂ ଶୀର୍ଷରେ ରହିଥିବା ବେଳେ ଦ୍ୱିତୀୟ ଏବଂ ତୃତୀୟ ସ୍ଥାନରେ ରହିଛନ୍ତି ଓଡ଼ିଶାର ରାକେଶ ଏବଂ ତପନ। ଉଭୟ ଏସିଆନ୍ ଗେମ୍ରେ ଭଲ ପ୍ରଦର୍ଶନ ସହ ଦେଶ ପାଇଁ ମେଡାଲ ଜିତିବାକୁ ଆଶାବାଦୀ ଅଛନ୍ତି। ମୁଁ ପିଲାଙ୍କ ସହିତ ମିଶିଲି, ଟ୍ରାଏଲ୍ ଦେଲି, ଆଉ ସ୍ପେଶାଲି ମାଇ କୋଚ୍ ମୋ ପାଇଁ ବହୁତ ହାର୍ଡୱାର୍କ କରିଛନ୍ତି କି ମୁଁ କେମିତି ଭଲ କରିବି, ଭଲ କେମିତି। ତ ଯେତେବି ଷ୍ଟାଫ୍ ଅଛନ୍ତି, ଫିଜିଓଥେରାପି ଷ୍ଟାଫ୍, ମାସାଜ୍ ଷ୍ଟାଫ୍, ଯେତେ ବି ଷ୍ଟାଫ୍ ଅଛନ୍ତି, ଏଠି ଏତେ ଭଲ ଇକ୍ୱିପମେଣ୍ଟ ଅଛି କି ମାନେ ବହୁତ ଭଲ କରିବାକୁ ଚାନ୍ସ ମିଳିଛି ଏଠି। ତ ମୁଁ ବହୁତ ଭଲ କରିପାରିଛି, ତ ଆଗକୁ ବି ଭଲ କରିପାରିବି କି ମୋର ମେନ୍ ଆଚିଭ୍ ଗୋଲ୍ କି ଏସିଆନ୍ ଗେମ୍ସ କେମିତି ଖେଳିବି, ଫାଇନାଲ୍ ଯିବି, ଫାଇନାଲ୍ ଗୋଲ୍ କେମିତି ମେଡାଲ୍ ମାରିବି, ସେଇଟା ମୋର ଏଇଟା ଟାର୍ଗେଟ୍। କମ୍ପିଟିସନ୍ ସେମ୍ ରହିବ, କିନ୍ତୁ ଆମେ ଯେଉଁ ମୋର ଯେଉଁ ଡି ସ୍କୋର ଥିଲା ମୁଁ ରୋମାନ୍ ରିଙ୍ଗସ୍ରେ ମୁଁ ଟିକେ କମ୍ କରିକି କରିଥିଲି, ଜଷ୍ଟ ବିକଜ୍ ଅଫ୍ ମୋ ସୋଲ୍ଡର୍ ଇଞ୍ଜୁରି ଥିଲା। ତ ମୁଁ ସେଥିରେ ଫାଇନାଲ୍ରେ ଆସିପାରିଥିଲି, ତ ମୁଁ ଚେଷ୍ଟା କରିବି କି ଏଥର ମୋର ପୁରା ଯେଉଁ ଟୋଟାଲ୍ ଡି ସ୍କୋର ଥିଲା ମୁଁ 2018ରେ ଯେଉଁ ମୁଁ କମନ୍ୱେଲ୍ଥରେ ଫୋର୍ଥ ହେଇଯାଇଥିଲି, ସେମ୍ ଡି ସ୍କୋରକୁ ନେଇକି ମୁଁ ଯଦି ଏସିଆନ୍ ଗେମ୍ସରେ ଆସିବି ତ ଯେମିତି ହେଲେ ବି ମୁଁ ରାଜ୍ୟ ପାଇଁ ଦେଶ ପାଇଁ ମେଡାଲ୍ ଆଣିପାରିବି। ପୁରୁଷଙ୍କ ପରି ମହିଳା ବିଭାଗରେ ଶ୍ରେଷ୍ଠ ପ୍ରଦର୍ଶନ କରିଛନ୍ତି ଅଲମ୍ପିଆନ୍ ଦୀପା କର୍ମାକର। ଦୀପାଙ୍କ ପଛକୁ ପ୍ରଣତି ଦାସ ଏବଂ ପ୍ରଣତି ନାୟକ ଭଲ ପ୍ରଦର୍ଶନ କରିବା ସହ ଭାରତୀୟ ଜିମ୍ନାଷ୍ଟିକ୍ ଦଳରେ ସ୍ଥାନ ପାଇଛନ୍ତି। ଏହି ଚୟନ ଶିବିରକୁ ନେଇ ଦୀପା କର୍ମାକର ବେଶ୍ ଖୁସି ବ୍ୟକ୍ତ କରିବା ସହିତ ଭାରତୀୟ ଖେଳାଳି ଆଗାମୀ ଅନ୍ତର୍ଜାତୀୟ ପ୍ରତିଯୋଗିତାରେ ଜିମ୍ନାଷ୍ଟିକ୍ର ମେଡାଲ୍ ଜିତିବେ ବୋଲି କହିଛନ୍ତି। ଜରୁର ଏକ ଆଥଲେଟ୍ କି ମନ ପେ ହମେଶା ହୋତେ କି ଓ ଅଗର ଫୋର୍ଥ ଫିନିଶ କରେ ଇସେ ଜ୍ୟାଦା ଦୁଃଖ କି ଚିଜ କୁଛ ନହିଁ ହୋତେ ବୋ ଭି ଜୋ ଏକଦମ 0.01 ସେ ଜାତେ ତୋ ଜରୁର ମେରା ବି ହୋପ ଟାର୍ଗେଟ ହେ ହୋପ ହେ ଔର ମେରା ବି ଡ୍ରିମ୍ ହେ କି ମେ ପୋଡିୟମ ଫିନିଶ କରୁ ଏସେ ଗେମ୍ସ ମେ ଯୋ 4 ସାଲ କେ ବାଦ ଆତେ ଲାଇକ କମନୱେଲ୍ଥ ଏସିଆନ ଔର ଅଲମ୍ପିକ୍ସ ଔର ଆନେ ୱାଲେ ଏସିଆନ ଗେମ୍ସ ହେ ତୋ ମେରା ବି ୱହି ଡ୍ରିମ୍ ହେ ଆଗେ ବସ୍ ମୁଝେ ଲଗତା ହେ ହମ ଜରୁର କର ପାଏଙ୍ଗେ ଅପନେ ପୁରେ ହାର୍ଡୱାର୍କ ଔର ହମ କରେଙ୍ଗେ ଉପର ୱାଲା ଆଗେ ଯୋ ଚାହେ ୱହି ହୋ। ବର୍ତ୍ତମାନ ସୁଦ୍ଧା ଏସିଆନ ଗେମ୍ରେ ମାତ୍ର ଗୋଟିଏ ପଦକ ଜିତିଛନ୍ତି ଜିମ୍ନାଷ୍ଟିକ୍ ଖେଳାଳି। ମାତ୍ର ଏବେ ଯେଉଁଭଳି ଭାବରେ ଭାରତୀୟ ଖେଳାଳି ଫର୍ମରେ ଅଛନ୍ତି, ଏସିଆନ୍ ଗେମ୍ରେ ମେଡାଲ ସଂଖ୍ୟା ବୃଦ୍ଧି ହେବ ବୋଲି ଆଶା କରାଯାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀପକଙ୍କ ସହ ସୁଶାନ୍ତ ସାହୁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।